କଥାରେ ଅଛି, ଆମେ କାହାଠାରୁ ଆଡ଼ଭାଇସ୍ ନେଉଛେ ସେଇଟା ଇମ୍ପୋର୍ଟାଣ୍ଟ। କାରଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଆଡ଼ଭାଇସ୍ ନେଉଥିଲେ, ଦୁର୍ଯ୍ୟୋଧନ ଆଡ଼ଭାଇସ୍ ନେଉଥିଲା ମାମା ଶକୁନିଙ୍କଠୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଏହି କାହାଣୀ ଦୁଇଟି ସାଙ୍ଗଙ୍କର, ଯେଉଁମାନେ କି ଗୋଟିଏ ସ୍କୁଲରେ ପାଠ ପଢ଼ା ଆରମ୍ଭ କରିଥିଲେ, ଗୋଟିଏ କଲେଜରେ ପାଠ ପଢ଼ିଥିଲେ, ଶେଷରେ ଗୋଟିଏ କମ୍ପାନୀରେ ଜବ୍ ଆପ୍ଲାଏ କରିଥିଲେ ଓ ଜବ୍ ବି କଲେ ଗୋଟିଏ କମ୍ପାନୀରେ। ଦିନକର କଥା, ଦୁଇ ଜଣ ଯାକ ଗୋଟିଏ କାରରେ ଘରକୁ ଫେରୁଛନ୍ତି। ଠିକ୍ ସେହି ସମୟରେ ଗୋଟିଏ ବଡ଼ ଆକ୍ସିଡେଣ୍ଟ ହେଲା। ଦୁଇ ଜଣ ଯାକୁ ହସ୍ପିଟାଲ ସିଫ୍ଟ କରାଗଲା। କୋଇନ୍ସିଡେନ୍ସଲି ଦୁଇ ଜଣ ଯାକ ଗୋଟିଏ ରୁମ୍ରେ ସିଫ୍ଟ ହେଲେ। ସେ ରୁମ୍ରେ ଦୁଇଟି ବେଡ୍ ଥିଲା, ଗୋଟିଏ ଝରକା ପାଖରେ ଆଉ ଗୋଟିଏ ଡୋର୍ ପାଖରେ। ପ୍ରଥମ ସାଙ୍ଗଟିକୁ ଝରକା ପାଖରେ ସିଫ୍ଟ କରାଗଲା, ଦ୍ୱିତୀୟ ସାଙ୍ଗଟିକୁ ଡୋର୍ ପାଖରେ ସିଫ୍ଟ କରାଗଲା। କିଛି ଦିନ ଯାଇଛି, ଦୁଇ ଜଣ ଯାକର ଟ୍ରିଟମେଣ୍ଟ ଚାଲିଛି। ଦ୍ୱିତୀୟ ସାଙ୍ଗଟି ଦେଖିଲା କି ତାର ପ୍ରଥମ ସାଙ୍ଗଟି ଝରକା ପାଖରେ ଯିଏ ଅଛି, ସିଏ ସବୁବେଳେ ବାହାରକୁ ଦେଖୁଛି। ସିଏ ଭାବିଲା କି ଏମିତିରେ ତ ଆମେ କିଏ ଚଲାବୁଲା କରିପାରୁନୁ, କିନ୍ତୁ ମୋ ସାଙ୍ଗଟି ମୋ ଠାରୁ ଅଧିକ ଫେସିଲିଟିରେ ଅଛି। କାରଣ ମୁଁ ଏଇଠି ଗୋଟିଏ ଜାଗାରେ ବସି ରହିଛି, କିଛି ବି ଦେଖିପାରୁନାହିଁ, କିନ୍ତୁ ମୋ ସାଙ୍ଗ ସେ ବାହାର ସବୁ ଜିନିଷ ଦେଖିପାରୁଛି ଓ ଉପଭୋଗ କରିପାରୁଛି। ସେ ମନେ ମନେ ଜେଲସ୍ ଫିଲ୍ କଲା, କିନ୍ତୁ ପରେ ଭାବିଲା, ହଁ, ଝରକାରେ ବା କ'ଣ ଫରକ ଅଛି? ଏହା ଭାବି ସେ ଚୁପ୍ ରହିଗଲା। କିନ୍ତୁ ତା ପରଦିନ ସେ ନିଜ ଭିତରେ ଥିବା ଇଚ୍ଛାକୁ ତା ସାଙ୍ଗ ଆଗରେ ଜାହିର କଲା। ତା ସାଙ୍ଗକୁ ପଚାରିଲା, "ତୁ ଝରକାରେ ଦେଖୁଛୁ କ'ଣ?" ତା ସାଙ୍ଗ ତାକୁ କହିଲା, "ବାହାରେ ଅନେକ ପିଲା ଖେଳୁଛନ୍ତି, ଗୋଟିଏ ସୁନ୍ଦର ପାର୍କ ଅଛି, ଅନେକ ଫ୍ୟାମିଲି ବୁଲିବା ପାଇଁ ଆସିଛନ୍ତି, ଲୋକମାନେ ଗଛ ଲଗାଉଛନ୍ତି।" ଆହୁରି କ'ଣ ଦେଖୁଛୁ ବୋଲି ଯେତେବେଳେ ପଚାରିଲା, ସେ କହିଲା କି ବର୍ତ୍ତମାନ ଆକାଶରେ ମେଘ ଅଛି, ବର୍ଷିବା ପାଇଁ ଯାଉଛି। ଏହା ଶୁଣି ଶୁଣି ସିଏ ତାକୁ ଆହୁରି ଜେଲସ୍ ଫିଲ୍ ହେଲା। ସେ ଭାବିଲା କି ମୋ ସାଙ୍ଗ ଏତେ ସବୁ ଦେଖିପାରୁଛି, ମୁଁ କିଛି ବି ଦେଖିପାରୁନି। ତା ପରଦିନ ବି ସେ ପଚାରିଲା। ତା ପରଦିନ ବି ତା ସାଙ୍ଗ କହିଲା, ଏମିତି ଏମିତି ହେଉଛି, ପିଲାମାନେ ଖେଳୁଛନ୍ତି, ବହୁତ କିଛି କଥା କହିଲା। ଆହୁରି ତାର ଜେଲସଟା ବଢ଼ିଗଲା। ଏପରି ଭାବରେ କିଛି ଦିନ ସେ ଶୁଣିବା ପରେ ଦିନକର କଥା, ରାତିରେ ପ୍ରଥମ ସାଙ୍ଗଟିକୁ ହାର୍ଟ ଆଟାକ୍ ଆସିଛି। ଦ୍ୱିତୀୟ ସାଙ୍ଗଟିର ନିଦ ସେତେବେଳେ ଭାଙ୍ଗି ଯାଇଛି। ସେ ଜାଣିଲା କି ମୋ ସାଙ୍ଗକୁ ହାର୍ଟ ଆଟାକ୍ ଆସିଛି, କିନ୍ତୁ ସେ କିଛି ବି କହିଲାନି, ଚୁପଚାପ ହୋଇ ଶୋଇବାର ଅଭିନୟ କଲା। ପ୍ରଥମ ସାଙ୍ଗଟିର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଗଲା। ସକାଳୁ ଆସିଲେ, ତାର ବଡିକୁ ସେଇ କୋଠରୁ ବାହାରକୁ ନିଆଗଲା। ଦ୍ୱିତୀୟ ସାଙ୍ଗଟି କହିଲା କି ମୋ ସାଙ୍ଗ ମରିଯାଇଛି, ତେଣୁ ମୁଁ ବହୁତ ଦୁଃଖୀ ଅଛି। ଯଦି ଆପଣ ଦୟାକରି ମୋର ବେଡ୍ଟିକୁ ସେଇ ଝରକା ପାଖକୁ ସିଫ୍ଟ କରିଦେବେ, ତେବେ ମୁଁ ଆପଣଙ୍କ ପାଖରେ ଉପକୃତ ହେବି। ଏହା ଶୁଣି ହସ୍ପିଟାଲ ଷ୍ଟାଫ୍ ମାନେ ହଉ ଠିକ୍ ଅଛି, ତାର ବେଡ୍ଟିକୁ ସିଫ୍ଟ କରିଦେଲେ। ସିଏ ଯେତେବେଳେ ସେଇ ବେଡ୍ରେ ବସି ଝରକାରେ ବାହାରକୁ ଦେଖିଦେଲେ, ସେ ଦେଖିଲା କି ବାହାରେ କିଛି ବି ନାହିଁ, କେବଳ ଅଛି ଗୋଟିଏ ସ୍ଥିର ଗନ୍ଧିଆ ମଇଳା କାନ୍ଥ। ସେ ଜାଣିପାରିଲା ତା ସାଙ୍ଗ ସବୁବେଳେ ତାକୁ ପଜିଟିଭ୍ ଥିଙ୍କିଂ କହୁଥିଲା, ଯେଉଁଟାକୁ ସିଏ ଭାବି ଭାବି ତା ସାଙ୍ଗ ପ୍ରତି ତାର ଜେଲସ୍ ଫିଲ୍ ହେଇଯାଇଥିଲା, ଯାହାଫଳରେ ସେ ତା ସାଙ୍ଗକୁ ହରେଇ ଦେଇଥିଲା। ଆମେ ବି ଲାଇଫରେ ଅନ୍ୟକୁ ଈର୍ଷା କରି କରି ନିଜ ଲାଇଫଟାକୁ ସ୍ପଏଲ୍ କରିଦଉ। କେହି ଆମକୁ କେତେ ପଜିଟିଭ୍ କହୁ, କିନ୍ତୁ ଯଦି ଆମର ତା ପ୍ରତି ଈର୍ଷା ଅଛି, ତେବେ ଆମେ ସେଇଟାକୁ ନେଗେଟିଭ୍ ଭାବରେ ହିଁ ନେଇଥାଉ। ସୋ ଫ୍ରେଣ୍ଡସ୍, ଲାଇଫଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟ କାହା ପ୍ରତି ଈର୍ଷା କରି ନିଜ ଲାଇଫକୁ ନଷ୍ଟ କରନ୍ତୁ ନାହିଁ। କାରଣ ଯଦି ଆମେ ଈର୍ଷା କରି ସମସ୍ତଙ୍କୁ ଚାଲିବା, ତେବେ କେବଳ ଆମକୁ ଶେଷରେ ହରେଇବାକୁ ହିଁ ପଡ଼ିବ, କିଛି ବି ମିଳିବନି। ସୋ ଫ୍ରେଣ୍ଡସ୍, ପଜିଟିଭ୍ ଥିଙ୍କିଂ ଆଉ ନିଜ ପରିଶ୍ରମ ଦ୍ୱାରା କିଛି ଏପରି କରିବାକୁ ଚେଷ୍ଟା କରନ୍ତୁ, ଯେପରିକି ଦୁନିଆ ଆପଣଙ୍କୁ ଫଲୋ କରିବ। ଧନ୍ୟବାଦ।